ହାଇକୋର୍ଟରେ ପହଞ୍ଚିଲା ଢେଙ୍କିଆ ପୋଲିସ ଜନତା ଖଣ୍ଡଯୁଦ୍ଧ। ରୁଜୁ ହୋଇଛି ଦୁଇଟି ଜନସ୍ୱାର୍ଥ ମାମଲା। କ୍ଷତିଗ୍ରସ୍ତମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ଆହତଙ୍କୁ ମାଗଣାରେ ଚିକିତ୍ସା କରିବା ପାଇଁ ହାଇକୋର୍ଟରେ ଆବେଦନକାରୀ ଆବେଦନପତ୍ରରେ ପ୍ରାର୍ଥନା କରିଛନ୍ତି। ଜମି ଅଧିଗ୍ରହଣ ନିୟମ ସଠିକ୍ ପାଳନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ପ୍ରାର୍ଥନା ହୋଇଛି। ଏହା ସହିତ ନିରପେକ୍ଷ ତଦନ୍ତ, ପୋଲିସ ମୁତୟନ ପ୍ରତ୍ୟାହାର ଏବଂ ଅଦାଲତଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ପାନବରଚ ଭଙ୍ଗା ନଯାଉ, ଲୋକଙ୍କୁ ବିସ୍ଥାପିତ କରା ନଯାଉ ବୋଲି କୋର୍ଟରେ ପ୍ରାର୍ଥନା କରାଯାଇଛି। ଆଇନଜୀବୀ କ୍ଷୀରୋଦ କୁମାର ରାଉତ, ଦୀପକ କୁମାର ମହାପାତ୍ର ଏବଂ କବିରାଜ ପ୍ରଧାନଙ୍କ ପକ୍ଷରୁ ଏହି ମାମଲା ଆବେଦନ କରାଯାଇଛି। କରୋନା ତଥା ଅମ୍ରିକନ ସଂକ୍ରମଣକୁ ଦୃଷ୍ଟିରେ ରଖି ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବାଙ୍କିଶୋଳଠାରେ ଥିବା କିମ୍ସ କୋଭିଡ୍ ହସ୍ପିଟାଲ ପୁଣି ଥରେ ସୋମବାରଠାରୁ କାର୍ଯ୍ୟକ୍ଷମ ହୋଇଛି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୋଦ ଭରଦ୍ୱାଜ କୋଭିଡ୍ ହସ୍ପିଟାଲକୁ ପରିଦର୍ଶନରେ ଯାଇ ଏହାର ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ତଦାରଖ ଏବଂ ସମୀକ୍ଷା କରିବା ସହ କୋଭିଡ୍ ହସ୍ପିଟାଲ ପରିସରରେ ଆଇସିୟୁର ଉଦ୍ଘାଟନ କରିଥିଲେ। ବେଆଇନ ଲିଙ୍ଗ ନିରୂପଣ କରିବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଗଲେ କଟକ ମଙ୍ଗଳବାଗ ସ୍ଥିତ ଆଲଫା ହେଲ୍ଥ କେୟାରର ଦୁଇ ଜଣ କର୍ମଚାରୀ। ଏହା ସହିତ ଏହି ବେଆଇନ କାର୍ଯ୍ୟରେ ବ୍ୟବହୃତ ହୋଇଥିବା ଅଲ୍ଟ୍ରାସାଉଣ୍ଡ ମେସିନ୍ ସହିତ ସମ୍ପୃକ୍ତ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଥିବା ବହୁ କାଗଜପତ୍ରକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ଗିରଫଦାରୀ ଘଟଣା ପରେ ଲିଙ୍ଗ ନିରୂପଣ ର୍ୟାକେଟ୍କୁ ନେଇ ଏବେ ବହୁ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ପ୍ରବଳ ତୁଷାରପାତ ମଧ୍ୟରେ ଭାରତୀୟ ସେନା କିନ୍ତୁ କର୍ତ୍ତବ୍ୟ ଜାରି ରଖିଛନ୍ତି। ଜାମ୍ମୁ କାଶ୍ମୀରର ବାରାମୁଲାର ଉଚ୍ଚତାରେ ପ୍ରବଳ ବରଫରେ ଭାରତୀୟ ସେନା ପେଟ୍ରୋଲିଂ କରୁଥିବା ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖିବା ପରେ ଚାରିଆଡ଼ୁ ଏବେ ଭାରତୀୟ ସେନାକୁ ପ୍ରଶଂସା କରାଯାଉଛି। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁବେଳେ ନିଜ ଭାଷଣ ଜରିଆରେ ଲୋକଙ୍କ ମନ କିଣି ନେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିପ୍ରମ୍ପ୍ଟର ବିନା ପଦବୀ କହିପାରିବେନି ବୋଲି ପ୍ରମାଣ ହୋଇଛି। ଗତକାଲି ଘଟିଥିବା ଘଟଣାରୁ ଏହା ସ୍ପଷ୍ଟ ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନ୍ଫରେନ୍ସ ମାଧ୍ୟମରେ ବିଶ୍ୱ ଅର୍ଥନୀତି ଫୋରମ୍ର ଡାବସ୍ ସମ୍ମିଳନୀରେ ଉଦ୍ବୋଧନ ଦେଉଥିବା ବେଳେ ହଠାତ୍ ଆଗରେ ଲାଗିଥିବା ଟେଲିପ୍ରମ୍ପ୍ଟରଟି ବନ୍ଦ ହୋଇଯିବାରୁ ପ୍ରଧାନମନ୍ତ୍ରୀ ଅଟକି ଯାଇଥିବା ଦେଖାଯାଇଥିଲା। ଭାଇରାଲ୍ ହେଉଥିବା ଭିଡ଼ିଓରେ ଦେଖାଯାଇଛି ଯେ ଭାଷଣ ଆରମ୍ଭ ହେବା ପରେ ଅଧାରୁ ଟେଲିପ୍ରମ୍ପ୍ଟର ବନ୍ଦ ହୋଇଯିବାରୁ ପ୍ରଧାନମନ୍ତ୍ରୀ ବାମ ପାର୍ଶ୍ୱକୁ ଦେଖିବା ସହ ଅଟକି ଯାଉଛନ୍ତି। ଏହାର କିଛି ସେକେଣ୍ଡ ପରେ ସେ ପୁଣି ଥରେ ନିଜର ଭାଷଣ ଆରମ୍ଭ କରୁଛନ୍ତି। ତେବେ ଏହି ସମୟର ଭିଡ଼ିଓ ଭାଇରାଲ୍ ହେବା ପରେ ଏବେ ମୋଦିଙ୍କୁ ସମାଲୋଚନା କରି ଟ୍ୱିଟ୍ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ସେ ଲେଖିଛନ୍ତି ଯେ ଏତେ ମିଛ ଟେଲିପ୍ରମ୍ପ୍ଟର ବି ସହିପାରିଲା ନାହିଁ। ରାଜ୍ୟରେ ଆଉ ଦୁଇ ଦିନ ଧରି ଘନ କୁହୁଡ଼ି ହେବ। କୁହୁଡ଼ି ଯୋଗୁଁ ଅନେକ ସ୍ଥାନରେ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବାର ସମ୍ଭାବନା ଥିବାରୁ ମଧ୍ୟରାତ୍ରିରୁ ସକାଳ ଯାଏଁ ଯାତାୟତର ସମସ୍ୟା ଉପୁଜିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମଙ୍ଗଳବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଓ କଟକରେ ଘନ କୁହୁଡ଼ି ଆଶଙ୍କା ଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ବୁଧବାର ମଧ୍ୟ ଅନେକ ଜିଲ୍ଲାରେ କୁହୁଡ଼ି ଜାରି ରହିବ ବୋଲି କେନ୍ଦ୍ର କହିଛି। କୋର୍ଟରୁ ବାରମ୍ବାର ନିରାଶ ହେଉଛନ୍ତି ତପସ୍ୱିନୀଙ୍କ ସ୍ୱାମୀ ତଥା ଯୁବ ଡାକ୍ତର ସମେତ। ପ୍ରଥମେ ତପସ୍ୱିନୀଙ୍କୁ ନ ରଖିବା କେସ୍ରେ ପ୍ରଥମେ SDGM ଏବଂ ପରେ ଜିଲ୍ଲା କୋର୍ଟରୁ ନିରାଶ ହୋଇଛନ୍ତି। ତପସ୍ୱିନୀ କୋର୍ଟଙ୍କ ନିଷ୍ପତ୍ତିକ୍ରମେ ସୁମିତଙ୍କ ଘରେ ରହିଛନ୍ତି। ତେବେ ତପସ୍ୱିନୀ ଘରେ ରହିଲେ ତାଙ୍କ ବାପା ମା' ଅସୁରକ୍ଷିତ ରହିବା ନେଇ ସୁମିତ SDGM କୋର୍ଟରେ ଆବେଦନ କରିଥିଲେ। ତେବେ ତାଙ୍କ ପିଟିସନକୁ ଖାରଜ କରିଦେଇଛନ୍ତି SDGM କୋର୍ଟ। ପୂର୍ବ ଶତ୍ରୁତାକୁ ନେଇ ବିବାହିତ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ, ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ କାମାକ୍ଷାନଗର ଥାନା ରିଙ୍କିଆ ଗ୍ରାମର ବିଜୟ ମହାନ୍ତି ଓ ପ୍ରକାଶ ମହାନ୍ତି ଦୁଇ ପରିବାର ମଧ୍ୟରେ ପୂର୍ବରୁ କଳିଝଗଡ଼ା ଲାଗି ରହିଥିବା ସହିତ ମାରପିଟ୍ ଲାଗି ରହିଥିଲା। ତେବେ ଆଜି ସକାଳୁ ପ୍ରକାଶ ମହାନ୍ତିଙ୍କ ସ୍ତ୍ରୀ ବାସନ୍ତୀ ମହାନ୍ତିଙ୍କୁ ବିଜୟ ମହାନ୍ତି ଅତର୍କିତ ଆକ୍ରମଣ କରିଥିଲା, ଫଳରେ ତାଙ୍କର ହାତ ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣା ସମ୍ପର୍କରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି। ମୁଁ ଭଗବାନ, ମୁଁ ସବୁକିଛି କରିପାରିବି, ଏଭଳି କିଛି କହି ଚଳନ୍ତା ଟ୍ରେନ୍ ଆଗକୁ ଜଣେ ମହିଳାଙ୍କୁ ଠେଲିଦେଲେ ଜଣେ ବ୍ୟକ୍ତି। ଘଟଣାସ୍ଥଳରେ ଉକ୍ତ ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି କିଛି ଘଟଣା ଘଟିଛି ନ୍ୟୁୟର୍କ ଟାଇମ୍ସ ସ୍କୋୟାର ମେଟ୍ରୋ ଷ୍ଟେସନରେ। ପୋଲିସ ସୂଚନା ମୁତାବକ ମୃତ ମହିଳା ଜଣକ ହେଉଛନ୍ତି ମିସେଲ ଏଲିସା। ତାଙ୍କର ବୟସ 40 ବର୍ଷ। ସେ ମ୍ୟାନହଟର ୱେଷ୍ଟ ସାଇଡ଼ରେ ରୁହନ୍ତି। ଶନିବାର ଦିନ ଏଲିସାରେ ପ୍ଲାଟଫର୍ମରେ ଟ୍ରେନ୍ ଆସିବା ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ହଠାତ୍ ତାଙ୍କୁ ପଛରୁ କେହି ଜଣେ ଆସି ଜୋରରେ ଧକ୍କା ଦେଇଥିଲେ, ଫଳରେ ସେ ଟ୍ରେନ୍ ଟ୍ରାକ୍ରେ ପଡ଼ିଯିବା ସହ ସାମ୍ନାରେ ଆସୁଥିବା ଟ୍ରେନ୍ ସହ ଧକ୍କା ହୋଇଥିଲା, ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ପଞ୍ଚାୟତ ନିର୍ବାଚନ ଲାଗି ବଡ଼ ଘୋଷଣା। ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ନିର୍ବାଚନ ଆୟୋଗ। ଘୋଷଣା ଅନୁଯାୟୀ ପୂର୍ବରୁ ଥିବା ମୃତ୍ୟୁଜନିତ ଅନୁକମ୍ପା ରାଶି ବଢ଼ାଇ ଦିଆଯାଇଛି। ଏଣିକି ନିର୍ବାଚନ ଡ୍ୟୁଟିରେ ମୃତ ହେଲେ ମିଳିବ 30 ଲକ୍ଷର ଅନୁକମ୍ପା। ହିଂସା ଓ ଅସାମାଜିକ ଆକ୍ରମଣ ବୋମା ବିସ୍ଫୋରଣ ହେଲେ ମିଳିବ ଏହି ଅନୁକମ୍ପା। ସେହିପରି ଯଦି ଡ୍ୟୁଟିରେ ଥାଇ ଅନ୍ୟ କାରଣରୁ ମୃତ ହେଲା ତେବେ 15 ଲକ୍ଷ ଟଙ୍କାର ଅନୁକମ୍ପା ମିଳିବ। ହିଂସାରେ ଯଦି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ ତେବେ 15 ଲକ୍ଷର ଅନୁକମ୍ପା ରାଶି ମିଳିବ। ସେହିଭଳି ଡ୍ୟୁଟିରେ ଥାଇ କୋଭିଡ୍ରେ ମୃତ ହେଲେ ମିଳିବ 30 ଲକ୍ଷ।